Hello friends, today we are going to present you one of our youngest achievers of RRB PO and clerk. So first of all, congratulations Akash your achievement of RRB PO and clerk selections. Thank you. Well Akash, how is your preparation? Tumo preparation kon thila ki at the bus kom age re jemti tumara age bata 21 se age re tumhe RRB PO and clerk dita qualify kar parcho. सर आई एम प्रिटी फॉर्चुनेट भाई जन थिले बड़ भाई जन से मते गाइड करले बहुत से बैंक रे अछंदी जब फल के म ग्रेजुएशन टाइम रे म प्रिपरेशन करथिले सेटा बहुत बड़ मते साहज जन नेक्स्ट ऑफ ऑल जो जेमिदी प्रोसेस भी रहे सेमिदी आज जुल थिला किंतु केसी टिके डिफरेंट करियो पड़िबो ऑल देन कैंडिडेट्स केसी टिके डिफरेंट करियो पड़ो जाकी तुम आगु लीड दबो सेटा सेटा को सबले परसे करियो बड़ जिंस एवं बहुत पिला प्रिपरेशन करछन किंतु केसी पिला ही सिलेक्ट होछन ସେଇଟା ଡିଫରେନ୍ସ କରୁଛି କି ସେମାନେ କ'ଣ କରୁଛନ୍ତି ତୁମକୁ ଟିକେ କ'ଣ ଅଲଗା କରିବାକୁ ପଡ଼ିବ ଓକେ ତ ତୁମର ଷ୍ଟ୍ରାଟେଜି କ'ଣ ରହିଥିଲା ଷ୍ଟ୍ରାଟେଜି ଫାର୍ଷ୍ଟ ଅଫ୍ ଅଲ୍ ମୁଁ ବେସିକ୍ ଫଣ୍ଡା କ୍ଲିୟର କରିଦେଲି ମ୍ୟାଥ୍ ରିଜନିଂ ଇଂଲିଶ ଯାହା ସବୁ ସବଜେକ୍ଟ ଅଛି ତାପରେ ତାକୁ ଆଡ଼ଭାନ୍ସ କରିବାକୁ ଚେଷ୍ଟା କଲି ବ୍ୟାଙ୍କିଂର କେମିତି ଆସୁଛି କେମିତି ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚିନ୍ ଆସୁଛି କ୍ୱେଶ୍ଚିନ୍ ପ୍ୟାଟର୍ନ ଚେଞ୍ଜ ହେଉଛି ତାକୁ ଆଡ଼ପ୍ଟ କରିବାକୁ ଚେଷ୍ଟା କଲି ତାକୁ ଜାଣିଲି କ'ଣ କ'ଣ ଜିନିଷ ସବୁ ଅଛି ଡିଫରେଣ୍ଟ କାଇଣ୍ଡ ଅଫ୍ ଟେଷ୍ଟ ଦେଲି ଏସବୁ ଟେଷ୍ଟ ଏସବୁ ଦେଇକି କ୍ୱେଶ୍ଚିନ୍ ସାଙ୍ଗରେ ଆକ୍ୱେଣ୍ଟ ହେଲେ ହିଁ ହେବ ଆଉ ୱେଲ୍ ତ ତୁମର କ'ଣ ଆଡ଼ଭାଇସ୍ ରହିବ ଆଗକୁ ଯେଉଁମାନେ ଅପକମିଂ ପିଲାମାନେ ଏକ୍ଜାମ୍ ଦେଉଛନ୍ତି କି ତାଙ୍କ ପାଇଁ ତୁମର ଆଡ଼ଭାଇସ୍ କ'ଣ ରହିବ ସାର୍ ଆଡ଼ଭାଇସ୍ ରହିବ ଆଗେ ପ୍ରଥମେ ବେସିକ୍ କ୍ଲିୟର୍ କରିଦେବା ଦରକାର ଫାର୍ଷ୍ଟ ଫଣ୍ଡା କ୍ଲିୟର୍ କରିଦେବା କାହିଁକିନା ସେଇଟା ବହୁତ ମେନ୍ ହିଁ ସାହାଯ୍ୟ କରିବ ମେନ୍ସରେ ତ ଫାର୍ଷ୍ଟ ଫଣ୍ଡା କ୍ଲିୟର୍ କରିଦେଇକି ତାପରେ ଟେଷ୍ଟ ଦେବା ଟେଷ୍ଟ ସିରିଜ୍ ପ୍ରିଲିମ୍ ଟେଷ୍ଟ ଦେବା ମାନେ ସ୍ପିଡ଼୍ ଅପ୍ କରିବା ପାଇଁ କେବଳ ପ୍ରିଲିମ୍କୁ ଷ୍ଟିକ୍ କଲେ ହେବନି ଆମକୁ ମେନ୍ସ କ୍ୱେଶ୍ଚିନ୍ ଯେଉଁ ଆସୁଛି ଡିଫରେଣ୍ଟ କାଇଣ୍ଡ ଅଫ୍ ସେଟ୍ ଆସୁଛି ମାନେ ସେକ୍ସନାଲ୍ ସେଟ୍ ଆସୁଛି ଅଲଗା ସେଟ୍ ସବୁ ଆସୁଛି କ୍ୱେଶ୍ଚିନ୍ PDF ମଧ୍ୟ ଆସୁଛି ବାଣିଙ୍ଗ ମଧ୍ୟ ପ୍ରୋଭାଇଡ଼ କରୁଛି କ୍ୱେଶ୍ଚିନ୍ PDF ତ ସେଇଟାକୁ ଆମେ ପ୍ରାକ୍ଟିସ୍ କରିବା ଦରକାର ପ୍ରାକ୍ଟିସ୍ କଲେ ଆମ ଟଚ୍ ରହିବ ମେନ୍ ସାଙ୍ଗରେ ପ୍ରିଲିମ୍ ଜଷ୍ଟ ଏ ଗେଟ୍ ୱେ ଅଫ୍ ଏକ୍ଜାମ୍ ଡଜନ୍ ଗିଭ୍ ୟୁ ଦ ଅପରଚୁନିଟି ଟୁ ହ୍ୟାଭ୍ ଏ ଜବ୍ ତ ଏଇଟା ହିଁ କରିବା ଆଉ କିଛି କରିହେବନି ୱେଲ୍ ଥ୍ୟାଙ୍କ ୟୁ କ୍ୱାଇଟ୍ ଇନ୍ସପାୟରିଂ ଆଣ୍ଡ ବହୁତ ଇନଫର୍ମେଟିଭ୍ ବି ତ ଲାଷ୍ଟ କ୍ୱେଶ୍ଚିନ୍ ତୁମ ପାଇଁ ବା ତୁମକୁ କ୍ୱେଶ୍ଚିନ୍ ତ ନୁହେଁ ତୁମ ପାଇଁ ଲାଷ୍ଟ ଗୋଟେ ପଏଣ୍ଟରେ ତୁମକୁ କହିବେ ତୁମେ ଆଗକୁ ଯେଉଁ ଅପକମିଂ ଷ୍ଟୁଡେଣ୍ଟସ୍ ମାନେ ଆସୁଛନ୍ତି ସେମାନଙ୍କ ପାଇଁ ତୁମେ କ'ଣ ଇନଫର୍ମେସନ୍ ଦେବାକୁ ଚାହୁଁଛ ବା ତୁମ ହିସାବରେ ସେମାନେ କ'ଣ କଲେ ସକ୍ସେସ୍ ପାଇପାରିବେ ସାର୍ ସିଏ ଯେଉଁ ଏବେ ନୂଆ ପିଲା ଆସୁଛନ୍ତି ସେମାନେ ପାଖରେ ବହୁତ ଗୁଡ଼ାଏ ଅପସନ୍ ଅଛି SSC ଅଛି ବ୍ୟାଙ୍କିଂ ଅଛି ଅଦର ଏକ୍ଜାମ୍ସ ଅଛି ଯେଉଁମାନେ ତାଙ୍କୁ ମାନେ ଆଟ୍ରାକ୍ଟ କରୁଛି ଆସିବା ପାଇଁ ତେଣୁ ସେଇଟା ତାଙ୍କୁ ମାନେ 2-3 ମାସ ଗ୍ୟାପ୍ ନେଇକି ଆନାଲିସିସ୍ କରିବା ଦରକାର ଏକ୍ଜାମ୍କୁ ଆନାଲିସିସ୍ କରିବା ଦରକାର କେଉଁଟା ଆମ ପାଇଁ ସୁଇଟେବୁଲ୍ କେଉଁଟା ନେକ୍ସଟ ଜବ୍ ପରେ ବି ଆମ ପାଇଁ ସୁଇଟେବୁଲ୍ ଆମେ କରିପାରିବୁ ସେଇଗୁଡ଼ା ସବୁ ଆନାଲିସିସ୍ କରିକି ଗୋଟେ ଏକ୍ଜାମ୍କୁ ଷ୍ଟିକ୍ ହେବା ଦରକାର ୱେଲ୍ ଥ୍ୟାଙ୍କ ୟୁ ଆଣ୍ଡ ଲାଷ୍ଟଲି ଏ ସକ୍ସେସ୍ ପାଇଁ କ୍ରେଡ଼ିଟ୍ ତୁମେ କାହାକୁ ଦେବ ଫାର୍ଷ୍ଟ ଅଫ୍ ଅଲ୍ କ୍ରେଡ଼ିଟ୍ ଦେବି ମୋ ବାପାକୁ ମୋତେ ବହୁତ ହେଲ୍ପ କରିଥିଲେ ମାନେ ହି ବିଲିଭ୍ ମି ଦ୍ୟାଟ୍ ଅଲ୍ ଦିସ୍ ଆଣ୍ଡ ମାଇ ବଡ଼ ଭାଇ ଯିଏ ମୋତେ ଗାଇଡ଼ କରିଥିଲେ ମାନେ ନଥିଲେ ବୋଧେ ଏତେ ଶୀଘ୍ର ହେଇପାରିନଥାନ୍ତା ଆଉ ଭୁବନେଶ୍ୱର ଆସିଲା ପରେ ଭୁବନେଶ୍ୱର ତ ଆସିନି କେବେ ସରି ଲାଷ୍ଟ ମେନ୍ କ୍ଲିୟର୍ ହେଲା ପରେ ଭୁବନେଶ୍ୱର ଆସିଲେ ଭୁବନେଶ୍ୱର ଆସିଲା ପରେ ଗୋପାଳ ଭାଇ ମୋତେ ବହୁତ ସାହାଯ୍ୟ କରୁଛନ୍ତି ବହୁତ ସରି ଇଣ୍ଟରଭ୍ୟୁ ତାଙ୍କରି ପାଇଁ ବୋଧେ ଭଲ ହେଇଛି ୱେଲ୍ ଥ୍ୟାଙ୍କ ୟୁ ଆକାଶ ଆଣ୍ଡ ଆଇ ୱିଶ୍ ଫର୍ ୟୋର୍ ବ୍ରାଇଟ୍ କରିୟର୍ ଆଣ୍ଡ ବ୍ରାଇଟ୍ ଫ୍ୟୁଚର୍ ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ